ବିବାଦୀୟ ଭାଇରାଲ ଭିଡ଼ିଓ ରିଷି ଡେଥ୍ ମିଷ୍ଟ୍ରି ମାମଲାରେ ଆଜି ଦିନ ତମାମ ରାଜଧାନୀରେ ଚାଲିଥିଲା ହାଇ ଡ୍ରାମା। କଂଗ୍ରେସ ଓ ବିଜେପି କର୍ମୀମାନେ ଆଜି ପୁଣି ଥରେ ରାସ୍ତାକୁ ଓହ୍ଲାଇଥିଲେ। ମେୟରଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କଲାବେଳେ ରାଜମହଲ ଛକରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସଚିବାଳୟ ଯାଏ ମାର୍ଚ୍ଚଫାଷ୍ଟ କରିଥିଲେ। ସେପଟେ ମାମଲା ବିଚାରାଧୀନ ରହିଛି କହି ବିରୋଧୀଙ୍କ ଦାବିକୁ ଉଡ଼ାଇ ଦେଇଛନ୍ତି ଶାସକ ଦଳ ବିଧାୟକ। ଏସବୁ ଭିତରେ ନିଆଁଖୁଣ୍ଟା .com-ର ମୁଖ୍ୟ ପ୍ରଦୀପ ପାଣ୍ଡେ କ୍ୟାପିଟାଲ ଥାନାରେ ହାଜର ହୋଇଥିଲେ। ରାଜଧାନୀରେ ବିରୋଧୀଙ୍କର ହାଇ ଡେସିବେଲ ହୋହାଲ୍ଲା। ରାସ୍ତାକୁ ଓହ୍ଲାଇଥିଲେ ଉଭୟ କଂଗ୍ରେସ ଓ ବିଜେପି। ବିବାଦୀୟ ଭାଇରାଲ ଭିଡ଼ିଓ ଏବଂ ରିଷି ଡେଥ୍ ମିଷ୍ଟ୍ରି ଘଟଣାରେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ। ଭୁବନେଶ୍ୱର ମେୟରଙ୍କର ବାସଭବନ ଘେରାଉ କରିବାକୁ ଉଦ୍ୟମ କରିଥିଲା କଂଗ୍ରେସ। ରାଜମହଲ ଛକରେ ପୋଲିସ ସହିତ ହୋଇଥିଲା ଧସ୍ତାଧସ୍ତି, ଆଉ ଏହାର ପ୍ରତିବାଦରେ କଂଗ୍ରେସ ପକ୍ଷରୁ ରାଜମହଲ ଛକରେ ରାସ୍ତାରୋକ ବି କରାଯାଇଥିଲା। ଖାଲି ସେତିକି ନୁହେଁ, ଏଥିରେ କିଛି କଂଗ୍ରେସ କର୍ମୀ ଆହତ ହୋଇ ହସ୍ପିଟାଲ ଯାଏ ଯାଇଥିଲେ। ଯେଉଁଭଳି ଭାବରେ ଛାତ୍ର କଂଗ୍ରେସ ପ୍ରେସିଡେଣ୍ଟକୁ ତଳେ ପକାଇ ଗଡ଼ାଇକି ମାଡ଼ ମାରିଛି, ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ କରାଯାଉ, ଯାହାକି କେବଳ ସିବିଆଇ କରିପାରିବ ତାକୁ ସିବିଆଇ ଇନକ୍ୱାରି କରାଯାଉ। ସେପଟେ ବିଜେପି ପତାକା ଧରି କିଛି ମୁଖାପିନ୍ଧା ଯୁବକ ଛକି ଛକି ମେୟରଙ୍କ ଘର ଉପରକୁ ଅଣ୍ଡାମାଡ଼ କରି ଛୁ ମାରିଥିଲେ। ତେବେ ଏହା ବିଜେପି କର୍ମୀଙ୍କର କାମ ନୁହେଁ ବୋଲି ଦଳ ପକ୍ଷରୁ କୁହାଯାଇଛି। ସେପଟେ ବିଜେପି ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସଚିବାଳୟ ପର୍ଯ୍ୟନ୍ତ ମାର୍ଚ୍ଚଫାଷ୍ଟ କରିଛି, ଆଉ କାଲି ଭୁବନେଶ୍ୱର ବନ୍ଦ ଡାକରା ଦେଇଛି। ଭେଟିବା ପାଇଁ ମନା କଲେ ଆଉ କହିଲେ ଯେ ଆପଣ ଆମେ ଯଦି ପୁଣି ସମୟ ଅନୁଭବ କରିବୁ ଆମେ ଦେବୁ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଥିରୁ ପ୍ରମାଣିତ ହେଲା ଯେ ସମ୍ପୂର୍ଣ୍ଣ ରୂପେ ସେ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି। କଣ ବିରୋଧୀଙ୍କର ଏହି ଆକ୍ଟିଭିଟି ସରକାରଙ୍କ ଉପରେ ଚାପ ପକାଉଛି? ଶାସକ ଦଳ ବିଧାୟକ କହିଛନ୍ତି ମାମଲା କୋର୍ଟରେ ଅଛି, ତେଣୁ ଏ ପ୍ରସଙ୍ଗରେ କାହାରି କିଛି କରିବାର ନାହିଁ। ଭୁବନେଶ୍ୱର ମେୟରଙ୍କ ବାବଦରେ ମ୍ୟାଟରଟି ସବ୍ଜୁଡିସ୍ ଅଛି ଏବଂ ଇଣ୍ଟରିମ୍ ଷ୍ଟେ ମଧ୍ୟ ଅଛି। ତେଣୁ ବିଜେପି ଯେଉଁ ପ୍ରକାର ରାଜରାସ୍ତାକୁ ଓହ୍ଲାଉଛି, କେବଳ ପଞ୍ଚାୟତ ଇଲେକ୍ସନକୁ ଆଖିରେ ରଖିକି ସେ ଏହି ପ୍ରକାରର କାର୍ଯ୍ୟକ୍ରମ କରୁଛନ୍ତି। ସେପଟେ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ପୋଲିସ ନୋଟିସ୍ର ଜବାବ ରଖିନଥିବା ବେଳେ ନିଆଁଖୁଣ୍ଟା .com-ର ମୁଖ୍ୟ ପ୍ରଦୀପ ପାଣ୍ଡେ କ୍ୟାପିଟାଲ ଥାନାରେ ହାଜର ହୋଇଛନ୍ତି। 27 ତାରିଖରେ ସେ ପୁଣି ହାଜର ହେବେ। ପୁରା ଘଟଣାକୁ ଦେଖି ପୋଲିସ କମିଶନର କହିଛନ୍ତି ପୋଲିସ ଉପରେ ଏ ନେଇ କୌଣସି ଚାପ ନାହିଁ, ଆଉ ମେୟର କହିଛନ୍ତି ତାଙ୍କର ଆଇନ ଉପରେ ଭରସା ରହିଛି। ସେଥିରେ ମୋତେ ଆକ୍ୟୁଜ୍ କରିଛନ୍ତି, ମୁଁ କିଭଳି ଭାବେ ଏଠିକି ଆସିଲି, ଏଇ ହେଲି, ଏଫଆଇଆର ପାଇଲି, ୟାର ଉତ୍ତର ଦେବି ଆଗାମୀ 27 ତାରିଖ କ୍ୟାପିଟାଲ ପିଏସ୍ରେ। ମୋତେ କ୍ଷୋଭ କରିବାର ମଧ୍ୟ ଅଛି। ଭୋର 5:35 ବେଳେ ଆସି ପହଞ୍ଚି ଏଭଳିଆ ଭାବେ ଅମାନୁଷିକ ଭାବେ ଏଇ ଯେଉଁ କାର୍ଯ୍ୟ କରିଛନ୍ତି ତାକୁ ନିନ୍ଦା କରୁଛି। ପୋଲିସ ଇଜ୍ ଅଣ୍ଡର ନୋ ପ୍ରେସର ଇନ୍ କ୍ରାଇମ୍ ଆଣ୍ଡ କ୍ରିମିନାଲ ମ୍ୟାଟର୍ସ, ବି ନେଭର ଫିଲ୍ ପ୍ରେସରାଇଜ୍, ଆଇ କ୍ୟାନ୍ ଗିଭ୍ ମାଇ ପର୍ସନାଲ ଆସ୍ୟୁରାନ୍ସ ଅନ୍ ଦିସ୍ ଆଣ୍ଡ ଇନ୍ ଦିସ୍ ଇନ୍କ୍ୱାରି ଅଲ୍ସୋ ଅଣ୍ଡର ୱି ଆର୍ ଅଣ୍ଡର ନୋ ପ୍ରେସର। ଆଇ କ୍ୟାନ୍ ଆସ୍ୟୁର ୟୁ ୱି ଆର୍ ଆଜ୍ ଡିଟର୍ମିନ୍ ଟୁ ଫାଇଣ୍ଡ ଦ ଟ୍ରୁଥ୍ ଆଜ୍ ଦ କ୍ୟୁରିଓସିଟି ଇଜ୍ ଦେୟାର୍ ଆମଙ୍ଗ୍ ଦ ପବ୍ଲିକ୍। ବିବାଦୀୟ ଭିଡ଼ିଓ ଓ ରିଷି ଡେଥ୍ ମିଷ୍ଟ୍ରିକୁ ନେଇ ବିରୋଧୀ ସରକାରଙ୍କୁ ଘେରୁଛନ୍ତି। ପଞ୍ଚାୟତ ନିର୍ବାଚନ ଆଗକୁ ଥିବାରୁ ଏହି ପ୍ରସଙ୍ଗରେ ବିରୋଧୀ ସହଜେ ଚୁପ୍ ହେବା ଭଳି ମଧ୍ୟ ଲାଗୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ଆଲୋକ ପ୍ରଧାନ, ଅମିୟ ସିଂ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ ନ୍ୟୁଜ୍ 7।